ହଠାତ୍ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଦୁର୍ଲଭ ବଡ଼ ତଡ଼ାଉ ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ରଥ ଉପରେ ମହାପ୍ରଭୁ ସୁନା ବେଶରେ ମହଣ ମହଣ ସୁବର୍ଣ୍ଣ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଆପଣ ଜାଣିଛନ୍ତି ଗତକାଲି ବାହୁଡ଼ା ଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିଲା ଏବଂ ନବଦିନାତ୍ମକ ଯାତ୍ରା ଶେଷ କରି ମହାପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ବିରାଜମାନ ଅଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ତିନି ରଥ ବିରାଜମାନ ଅଛନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଦେଖନ୍ତୁ ବର୍ତ୍ତମାନ ରଥାରୂଢ଼ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିଛି ଏବଂ ବର୍ତ୍ତମାନ ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ସକାଳ ଧୂପ ମଧ୍ୟ ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ମଧ୍ୟାହ୍ନ ଭୋଗ ବସିଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ ହୋଇ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ମହାପ୍ରଭୁ ଆପାଦ ମସ୍ତକ ସେ ବେଶରେ ବିଭୂଷିତ ହେବେ। ଭଣ୍ଡାର ମେକାପଙ୍କ ଦ୍ୱାରା ଭଣ୍ଡାର ଘରୁ ଯେଉଁ ସୁବର୍ଣ୍ଣ ଆସିବ ଯେଉଁ ସୁନା ଅଳଙ୍କାର ଆସିବ ମହାପ୍ରଭୁ ସେ ବେଶରେ ଅଳଙ୍କୃତ ହେବେ। ତଳୁ କହିପାରିବେ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ବେଶରେ ସଜ୍ଜିତ କରିବେ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ରହିଛନ୍ତି ଅପେକ୍ଷା ରହିଛି ଆଉ କିଛି ସମୟକୁ ସେ ଦୁର୍ଲଭ ଦୃଶ୍ୟ ସେ ଦୁର୍ଲଭ ଦର୍ଶନ ସେ ଦିବ୍ୟ ଦର୍ଶନ ଦିବ୍ୟ ଅନୁଭୂତି ଭକ୍ତମାନେ ସାଉଁଟିବେ ଏବଂ ଶ୍ରୀକ୍ଷେତ୍ର ତ ସମ୍ପୂର୍ଣ୍ଣ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଆମେ ଆମ ସହିତ ଗବେଷକ ଅଛନ୍ତି ଆଲୋଚନା କରିବା ଆଉ କିଛି ସମୟର ଅପେକ୍ଷା। ଭକ୍ତଙ୍କର ତ ଆଖି ନିଶ୍ଚିତ ପବିତ୍ର ହେବ କିନ୍ତୁ ବଡ଼ କଥା ହେଉଛି ସମୁଦାୟ ପାଞ୍ଚଟି ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ରତ୍ନସିଂହାସନରେ ଚାରୋଟି ସୁନାବେଶ ଏବଂ ରଥାରୂଢ଼ ଅବସ୍ଥାରେ ବଡ଼ ତଡ଼ାଉ ବେଶ ବା ଆଉ କିଛି ସମୟ ପରେ ସେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମାର ଗୋଟିଏ ବେଶ ହୋଇଥାଏ, ବିଜୟ ଦଶମୀର ଗୋଟେ ବେଶ ହୋଇଥାଏ, କାର୍ତ୍ତିକ ପୂର୍ଣ୍ଣମୀର ଗୋଟେ ବେଶ ହୋଇଥାଏ ଏବଂ ଆମେ କହିପାରିବା ଆଜିର ବେଶରେ କ'ଣ ମହାତ୍ମ୍ୟ ରହିଛି ଏବଂ ଆଉ କେତେ ସମୟର ଅପେକ୍ଷା ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି। ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖୁସି ପ୍ରଦାନ କରିବା ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ତ୍ରିଭୁଜ ସ୍ୱୀକୃତି ଯେତେବେଳେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଚାରୋଟି ସୁନାବେଶ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଚାହିଁଲେ ମଧ୍ୟ ମହାପ୍ରଭୁଙ୍କର ତ୍ରିପୟରେ ଦର୍ଶନ କରିପାରନ୍ତିନି, ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜକୁ ଦର୍ଶନ କରିପାରନ୍ତିନି। ସେଥିପାଇଁ ମହାପ୍ରଭୁଙ୍କର ବଡ଼ ତଡ଼ାଉ ତଡ଼ାଉ କରଣଙ୍କ ଦ୍ୱାରା ଅନୁରୋଧ କ୍ରମେ ରାଜା ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରୁ ଷୋଳଶହ ଚଉଦଶହ ଚାଳିଶ ଖ୍ରୀଷ୍ଟାବ୍ଦରୁ ମହାପ୍ରଭୁଜୀଙ୍କର ଯେତେବେଳେ ଦକ୍ଷିଣ ବିଜୟ କରିକି ଆଣିଥିଲେ ସବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ ମହାପ୍ରଭୁଙ୍କୁ ଅର୍ପଣ କରି ନିଜେ ଅକିଞ୍ଚନ ଭାବରେ ନିଜ ଭାବିଲେ ମହାପ୍ରଭୁଙ୍କର ଦାସାନୁଦାସ ଭାବି ସମ୍ପୂର୍ଣ୍ଣ ଭାବରେ ଏହି ବେଶକୁ ଆରମ୍ଭ କରିଥିଲେ ଯେ କି ଯାହାର ନାମ ବଡ଼ ତଡ଼ାଉ ବେଶ। ଏହି ବଡ଼ ତଡ଼ାଉ ବେଶ କେବଳ ବଡ଼ ତଡ଼ାଉ ଯେ କି ତଡ଼ଉ କରଣଙ୍କର ଅନୁରୋଧ କ୍ରମରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥିଲା। ଯେତେବେଳେ କୁହାଯାଇଛି ଦ୍ୱିପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କୁ ଯାଇକି ଦ୍ୱିପର ଧୂପରେ ମଧ୍ୟ ଆଳତୀ ହେବ, ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ଭଣ୍ଡାର ଗୃହରୁ ଭଣ୍ଡାର ସେବକମାନେ ଭଜିକି ଭଣ୍ଡାର ମେକାପଙ୍କ ଦ୍ୱାରା ସମସ୍ତ ପ୍ରକାର ଅଳଙ୍କାର ଗୋଟିଏ ଗୋଟିଏ ଅଳଙ୍କାର ମହାପ୍ରଭୁଙ୍କ ପାଖରେ ଆସିସାରିଲା ପରେ ଗୋଟିଏ ଗୋଟିଏ ଯାହାକି କୁହାଯାଇଛି ମହାପ୍ରଭୁଙ୍କର ବସ୍ତ୍ର ଆବୃତ ହେବ, ସେଥିପାଇଁ ଚାଙ୍ଗଣା ମେକାପଙ୍କ ଦ୍ୱାରା ବସ୍ତ୍ର ମଧ୍ୟ ପରିଧା ଦେବେ ଯେ କି ପାଳିଆ ସେବକଙ୍କୁ। ତାପରେ ମଧ୍ୟ ବଳା ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ମୁଖରେ ବଳା ପଡ଼ିବ, ବଳା ପଡ଼ିସାରିଲା ପରେ ଗୋଟିଏ ଗୋଟିଏ ମହାପ୍ରଭୁ ଅଳଙ୍କାରରେ ବିମଣ୍ଡିତ ହେବେ ଯାହାକି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେ କି ଜଗନ୍ନାଥଙ୍କ ବାଡ଼ରେ ତ୍ରିଭୁଜ ଲାଗିବ, ଶ୍ରୀପୟରେ ଲାଗିବ, କିରିଟି ଲାଗିବ, କୁଣ୍ଡଳ ଲାଗିବ, ପାଞ୍ଚ ପ୍ରକାର ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ଶଙ୍ଖ ମଧ୍ୟ ଲାଗିବ, ସୁନାର ଚକ୍ର ମଧ୍ୟ ଲାଗିବ, ଇଏ ଗୋଟେ ଅନନ୍ୟ ଯେ କି କୁହାଯାଇଛି। ଏଇ ଅଳ୍ପ ଦିନ ହେଲା ମଧ୍ୟ ଜଣେ ଭକ୍ତ ରୂପ୍ୟ ଶଙ୍ଖ ମଧ୍ୟ ନେଇଛନ୍ତି, ତାହା ମଧ୍ୟ ମହାପ୍ରଭୁଙ୍କର ହସ୍ତରେ ଧାରଣ କରିବେ ଆଉ ଶଙ୍ଖ ଯେ କି ମହାପ୍ରଭୁ ଚକ୍ର ମଧ୍ୟ ଧାରଣ କରିବେ, ସୁବର୍ଣ୍ଣର ଚକ୍ର। ଯେତେବେଳେ ଚକ୍ର ବୁଲା ଏକାଦଶୀ ଗୋଟିଏ ଅଛି, ସେଇ ଚକ୍ର ହିଁ ବୁଲିଥାଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସବୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ। ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେତେବେଳେ ଚକ୍ର ରୂପରେ ସୁଦର୍ଶନ ବିଜେ କରୁଥିଲେ ଆପଣ ଦର୍ଶନ କରିଥିଲେ, କିନ୍ତୁ ମହାପ୍ରଭୁଙ୍କ ଆଖି ଆଜି ହାତରେ ଚକ୍ର ଧରି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅଭୟ ପ୍ରଦାନ କରି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ସୌମ୍ୟ ପଣ୍ଡା, ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଉଛି, ଗୋଟିଏ ଥର ସୁନାବେଶ ହୋଇଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକ ଏକାକାର ହେଇଯାଇଛନ୍ତି। ଇଏ ତ ଭକ୍ତର ଠାକୁର, କାରଣ ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ତମାମ ସୁନାବେଶକୁ ଦେଖିପାରିନଥାନ୍ତି, କିନ୍ତୁ ଆଜି ସେ ଦିନ, ଆଜି ସେ ପବିତ୍ର ମୁହୂର୍ତ୍ତ, ସେ ଦୁର୍ଲଭ ମୁହୂର୍ତ୍ତ, ସେ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭକ୍ତ ଭଗବାନଙ୍କର ମହାମିଳନ ହେବ, କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ, ଯେ ଓଡ଼ିଆ ସଂସ୍କୃତିର ଲୋକ ହୁଅନ୍ତୁ, ଉତ୍କଳୀୟ ସଂସ୍କୃତିର ଲୋକ ବିଦେଶୀ ମଧ୍ୟ ହୁଅନ୍ତୁ କି ବିଦେଶିନୀ ଭକ୍ତ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ଆଜି ମହାପ୍ରଭୁଙ୍କ ସେ ସୁବର୍ଣ୍ଣ ବେଶକୁ ଚର୍ମଚକ୍ଷରେ ଦେଖିପାରିବେ।